ତମ ସେ କମଳ ହାତରେ କମଳ ପାତରେ ତମେ କସି ଟଲି ଚଢି ମାରିବ ବୋଲି ନୁହଁ ଦୀପା ବରଂ କୁହ ମୋ ଭାଇ ମୁଁ ଟଲି ଚଢିବାକୁ ଚାହୁଁନି ଦୀପା ବରଂ ମୁଁ ଚାହୁଁଛି ମୋ ଭାଇର କୋଳରେ ବସିବାକୁ ଏ ଦୀପା ଆମମାନଙ୍କ ପାଠପଢ଼ା ବନ୍ଦ ହେଇଯାଉ ଆମମାନଙ୍କ ମୁଣ୍ଡ ତଳକୁ ହେଇ ନ ଯାଉ ଏ ଦୁନିଆ ଦାଣ୍ଡରେ ଆମେ ମୁଣ୍ଡ ଟିକେ ବାଟ ଚାଲି ପଡ଼ି ମୋ ଭାଇ ପରା ତା ସର୍ବସ୍ୱକୁ ବିକି ଦେଇଛି ଆଜି ପ୍ରେମର ଯୁଦ୍ଧରେ ମୋ ଭାଇଟା ମୋତେ ହରେଇ ଦେବ ତ ଭାବୁଛ କେମିତି ଏ ଦୀପା ମୋ ଦେହରେ ମସିନା ପସିନାରେ ଏଇ ତଳିବହା ଟଙ୍କା ରକ୍ତ ହିଁ ପ୍ରବାହିତ ହଉଛି এই তলিবা টଙ୍କା ମୋ ଦେହରେ ନିଶ୍ୱାସ ପ୍ରଶ୍ୱାସ ହେଇ ଚାଲୁଛି ଭରସା କରିବା এই ତଳି ଆମକୁ ଦିନେ ବି ପାସ୍ କରିବାକୁ ଦେଇନି ଆମ ମୁଣ୍ଡ ତଳକୁ ହେଇଯିବାକୁ ଦେଇନି ଭରସା କରିବା ଆଜି ମୋ ପ୍ରେମର ଯୁଦ୍ଧରେ ମୋ ଭାଇଟା ମୋତେ କେବେ ବି ହରେଇ ଦେବନି ଓ ଦେବୀ ମାଡ଼ା ଆଜି ଆପଣଙ୍କ ସାମ୍ନାରେ ମୋ ପ୍ରେମର ପରୀକ୍ଷା ମୁଁ ନିଶ୍ଚୟ ଦେବି ବିଶ୍ୱାସ ଏମିତି ସମଣି ବିଶ୍ୱାସରେ ପଥରରୁ ଛରାଇ ପାଣି ବିଶ୍ୱାସରେ ଗୋଡ଼ି ଦେଲେ ଟୋପେ ସିନ୍ଦୁର কথা কহে পথর সেই বিশ্বাসକୁ କରି মহাদীক্ষা দବାକୁ ଯାଏ ସେ ପ୍ରେମର ପରୀକ୍ଷା ସନ୍ଦେହର ଶିଖୁଛି ତୁ କାହିଁକି ଲୋ ବନ୍ଧୁ ଇଏ ତା